Hello guys, welcome to my channel. ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ୍ ଇଂଲଣ୍ଡରେ ଖେଳାଉଛି। ଅନ୍ୟପଟରେ ଏମ୍ଏଲ୍ସି ତଥା ମଜର ଲିଗ୍ କ୍ରିକେଟ ୟୁଏସ୍ରେ ଖେଳାଉଥିବା ବେଳେ ଏହି ଟି-20 ଟୁର୍ଣ୍ଣାମେଣ୍ଟରେ ଏକ ଆଶ୍ଚର୍ଯ୍ୟ ରେକର୍ଡ ସୃଷ୍ଟି ହୋଇଛି। ଟି-20 କ୍ରିକେଟ ଇତିହାସରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହେଉଥିବା ବେଳେ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହି ଟୁର୍ଣ୍ଣାମେଣ୍ଟର 22ତମ ମ୍ୟାଚ୍ରେ ଏମ୍ଆଇ ନ୍ୟୁୟର୍କ ଟିମ୍ ପ୍ରଥମ ଇନିଂସରେ ବ୍ୟାଟିଂ କରି 325 ରନ୍ କରି ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଏହି ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ଟି ୱାଶିଂଟନ ଫ୍ରିଡମ୍ ଏବଂ ଏମ୍ଆଇ ନ୍ୟୁୟର୍କ ମଧ୍ୟରେ ଖେଳାଯାଇଥିବା ବେଳେ ଏମ୍ଆଇ ଟିମ୍ ପ୍ରଥମ ଇନିଂସରେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା। ଇନିଂସର ଆରମ୍ଭରୁ କ୍ୱିଣ୍ଟନ ଡିକକ୍ ଜଲ୍ଦି ଆଉଟ୍ ହେବା ପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ନିକୋଲସ୍ ପୁରନ୍। ନିକୋଲସ୍ ପୁରନ୍ ଏହି ମ୍ୟାଚ୍ରେ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି 13ଟି ବିଶାଳ ଛକା ବଳରେ 114 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ପୁରନଙ୍କ ବ୍ୟତୀତ ଏହି ମ୍ୟାଚ୍ରେ କିରନ ପୋଲାର୍ଡ ମଧ୍ୟ ଏକ ବିସ୍ଫୋରକ ଶତକ ହାସଲ କରିଥିବା ବେଳେ ଏମ୍ଆଇ ନ୍ୟୁୟର୍କ ଟିମ୍ ପ୍ରଥମ ଇନିଂସରେ ମାତ୍ର 4 ୱିକେଟ୍ ହରାଇ 325 ରନ୍ର ଏକ ବିଶାଳ ଟାର୍ଗେଟ ୱାଶିଂଟନ ଫ୍ରିଡମ୍ ଆଗରେ ରଖିଥିଲା। ଏହି ମ୍ୟାଚ୍ରେ ୱାଶିଂଟନ ଫ୍ରିଡମ୍ ମାତ୍ର 211 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏମ୍ଆଇ ନ୍ୟୁୟର୍କ ଟିମ୍ ଏହି ମ୍ୟାଚ୍କୁ ଏକତରଫା ଭାବେ ଜିତି ନେଇଥିଲା।